ମିଟୁ ଏ ମିଟୁ ଦେଖିଲୁ ତତେ କେତେ ଲୋକ ଦେଖୁଛନ୍ତି। ଟିକେ ସମସ୍ତଙ୍କୁ ହାଇ କହିଦେଲୁ। ସମସ୍ତଙ୍କୁ ଟିକେ ହାଇ କହିଦେ। କେତେ ଲୋକ ତତେ ଦେଖୁଛନ୍ତି ଦେଖ। ତୁ ଦୁଷ୍ଟ ହଉଛୁ ବୋଲି ତତେ କେତେ ଲୋକ ଦେଖୁଛନ୍ତି। ହଁ ଟିକେ ସମସ୍ତଙ୍କୁ ହାଇ କହିଦେଲୁ। କହିଦେ ସମସ୍ତଙ୍କୁ ହାଇ କହିଦେ। ହାଇ କହିଦେ ସମସ୍ତଙ୍କୁ। କହୁନୁ ଲାଜ କରୁଛୁ। ଲାଜ କରୁଛୁ। ଏଇ ଏ ମିଟୁ ମିଟୁ ଲାଜ କରୁଛୁ। ସମସ୍ତଙ୍କୁ ହାଇ କହିଦେଲୁ। ଧାନ ଖାଉଛୁ। ଧାନ ଖାଉଛୁ। ମାନେ ଇଏ ଏମିତି ଦୁଷ୍ଟ ହେଉଛି ଖରାବେଳେ କାହାକୁ ଶୁଆଇ ଦେଉନି। ସେ କହୁଛି ତା ପାଖକୁ ଆସ ଧାନ ଖାଉଛି ପାଣି ପିଉଛି ତାକୁ ଦେଖ ଆସିକି। ଭାରି ଦୁଷ୍ଟ। ଏବେ ବହୁତ ହେଲା ଜମା ଶୁଆଇ ଦେଉନି। କେତେ ଦୁଷ୍ଟ ହଉ ଦେଖ କେତେ ଦୁଷ୍ଟ ହେଉଛି। କହୁଛି ମୋ ପାଖରେ ବସ ମୁଁ ଖେଳିବି ଏଇଠି ମୁଁ ଖାଇବି ମୋତେ ତମେ ଦେଖିବ ଏଇଠି ବସି ପାଖରେ। ନୁହଁ ମିଟୁ ଏଇ ଟିକେ ହାଇ କହିଦେଲୁ। ଟିକେ ହାଇ କହିଦେଲୁ।